ଗଣ୍ଡା ଅଛି ଯେଉଁଗୁଡ଼ିକ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା, କିଛି ଝାଡ଼ଖଣ୍ଡ ଅଞ୍ଚଳ ଏବଂ ଆଉ କିଛି ମଧ୍ୟ ପଶ୍ଚିମବଙ୍ଗ ଅଞ୍ଚଳ। ଉପର ମୁଣ୍ଡାରୁ ପ୍ରବଳ ବର୍ଷା ହେବା କାରଣରୁ, ବାଲେଶ୍ୱରରେ ମଧ୍ୟ ବର୍ଷା ଜୋର ହେବା କାରଣରୁ ଯେଉଁ ବନ୍ୟା ଆସିଛି, ଏ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉଦ୍ବେଗଜନକ ଅବସ୍ଥାରେ ଅଛି। ଆଜି ଯେତେବେଳେ ଏହାକୁ ଆକାଶ ମାର୍ଗରୁ ହେଲିକପ୍ଟରରେ ନିରୀକ୍ଷଣ କରାଗଲା, ମୁଁ ନିଜେ ତାକୁ ଦେଖିଲି, ସେଥିରେ ଆକ୍ଚୁଆଲି ଏବେ ବି ବଡ଼ ଜଟିଳ ଅବସ୍ଥାରେ ଅଛି। ସେଥିରେ ବିଶେଷ କରିକି ସର୍ବମୋଟ ଯେଉଁ ଆଫେକ୍ଟେଡ଼ ଏରିଆ ହିସାବରେ ବର୍ତ୍ତମାନ ବି ପାଣି ଅଛି, କ୍ଷତିଗ୍ରସ୍ତ ହେବାର ବେଶୀ ଆଶଙ୍କା ଅଛି। 6 ବ୍ଲକ ଅଛି ଏବଂ ସେଥିରେ ପାଖାପାଖି 8000 ଉର୍ଦ୍ଧ ହେକ୍ଟର ଜମି ଉପରେ ଏହା ପ୍ରଭାବିତ ହୋଇକରି ଜଳ ବର୍ତ୍ତମାନ ସୁଦ୍ଧା ଘେରାବନ୍ଦୀକି ଅଛି। ଯେହେତୁ ଆଜି ପୂର୍ଣ୍ଣିମା ମଧ୍ୟ ଏବଂ ଜୁଆର ମଧ୍ୟ ସମୁଦ୍ର ଆଡ଼ୁ ଆସିଥିବା କାରଣରୁ ଏ ଜଳ ନିଷ୍କାସିତ ହେବାରେ ବର୍ତ୍ତମାନ ବିଳମ୍ବିତ ହେଉଛି। ଏଥିରେ ବିଶେଷ କରିକି 3 ବ୍ଲକ ପ୍ରଭାବିତ ହୋଇଛି ଏବଂ ପାଖାପାଖି ପ୍ରାୟ 35 ଗ୍ରାମ ପଞ୍ଚାୟତ ଏଥିରେ ଆଫେକ୍ଟେଡ଼ ଏରିଆ ହିସାବରେ ଜଳମଗ୍ନ ଅବସ୍ଥାରେ ଅଛି। ଏବଂ ବିଶେଷ କରିକି ଯେଉଁଗୁଡ଼ିକ ନଦୀର ତଳମୁଣ୍ଡା ଅଛି ଏବଂ ଯେଉଁଠି ପାଣି ପଶିଯାଇଛି ସେ ଗ୍ରାମଗୁଡ଼ିକରେ, ସେମାନଙ୍କୁ ଆମ ଜିଲ୍ଲା ପ୍ରଶାସନ ତରଫରୁ 2000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ଆଶ୍ରୟସ୍ଥଳକୁ ଏବଂ ସେମାନଙ୍କୁ ଆବଶ୍ୟକୀୟ ରନ୍ଧା ଖାଦ୍ୟ ସହିତ ତାଙ୍କର ଯାହା ଜିନିଷ ଦରକାର ଅଛି ତାକୁ ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଯେଉଁ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ସେଥିରେ ଉଦ୍ଧାର କାର୍ଯ୍ୟ ପାଇଁ 8 ଅଗ୍ନିଶମ ଦଳ, 3 ଓଡ୍ରାଫ୍ ଟିମ୍ ଏବଂ 1 NDRF ଟିମ୍ ଏଥିରେ ନିୟୋଜିତ ଅଛନ୍ତି ଏବଂ ସମସ୍ତଙ୍କୁ ସବୁବେଳେ ପେଟ୍ରୋଲିଂ କରିବା ସହିତ ସବୁ ଅଞ୍ଚଳକୁ ସତର୍କ ରଖାଯାଇଛି। ଏଥିରେ ବିଶେଷ କରିକି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ସମ୍ପୃକ୍ତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ତାଙ୍କୁ ମୁତୟନ ବା ନିଯୁକ୍ତି କରାଯାଇଛି। ସେମାନେ 24 ଘଣ୍ଟା ଏହାକୁ ଅବଜରଭେସନରେ ରଖିଛନ୍ତି, କୌଣସି ପରିସ୍ଥିତିରେ ଯେଭଳି ଅଘଟଣ କିଛି ନ ଘଟୁ। ଏଠି ଆଜି ମୋ ସହିତ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ଆମ ଏ ବାଲେଶ୍ୱର ଜିଲ୍ଲାର ସାଂସଦ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ନନା ଏଠି ଉପସ୍ଥିତ ଅଛନ୍ତି। ଆମର ସମସ୍ତ ବିଧାୟକମାନେ ପଦ୍ମଲୋଚନ ପଣ୍ଡା ମହାଶୟ ଏବଂ ଆମର ମାନସ ଦତ୍ତ ଏବଂ ଆମର ବିଧାୟକ ନୀଳଗିରିର ସନ୍ତୋଷ ଖଟୁଆ ଏବଂ ଆମ ରେମୁଣାର ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ ବି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ମତାମତ ବି ନିଆଯାଇଛି, ଜିଲ୍ଲାପାଳ ବି ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି। EIC ଆମର ଜଳସମ୍ପଦ ବିଭାଗର ଆସିଛନ୍ତି, ସେ ମଧ୍ୟ ଆବଶ୍ୟକୀୟ ରିପୋର୍ଟ କରିଛନ୍ତି ଏବଂ ମାନ୍ୟବର ବିଧାୟକମାନେ ମଧ୍ୟ ଅନେକ ଗୁଡ଼ାଏ ଏଠି ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ କି ବିଶେଷ କରିକି ଆପଣଙ୍କର ସୁବର୍ଣ୍ଣରେଖା ନଦୀ ସମେତ ବୁଢ଼ାବଳଙ୍ଗ ଏବଂ ଗୋଟିଏ ଛୋଟ ନଦୀ ଯେଉଁଟାକି ଜଳକା କୁହାଯାଉଛି, ସେ ବି ବେଳେବେଳେ ଭୟଙ୍କର ରୂପ ନେଉଛି। ଏମାନଙ୍କର ନଦୀର ଗତିବିଧି ସହିତ ଯେଉଁବେଳେ ଜଳ ଜୋର ପ୍ରଭାବିତ ହେଉଛି, ସେଥିପାଇଁ ବିଶେଷ କରିକି ସୁବର୍ଣ୍ଣରେଖାର ଜଳ ସଂସ୍କାର କରିବା ପାଇଁ ଯାହା ଆଗରୁ ବି ଦାବି ହୋଇଆସିଥିଲା ଏଥିରେ ଅର୍ଥ ମଧ୍ୟ ସାଙ୍କ୍ସନ୍ ହୋଇକରି ଅଛି ଏବଂ ତାହାକୁ ଆହୁରି ଅଧିକ ଏବେକାର ବନ୍ୟା ପରିସ୍ଥିତି ଦେଖିକି EIC ନିର୍ଦ୍ଦେଶ ଦିଆଯାଇଛି। ସେ ତାଙ୍କର ରିପୋର୍ଟ ତିଆରି କରିବେ ଏବଂ କିଭଳି ଭାବରେ ଜଳ ଏଥିରେ ନିଷ୍କାସନ କିଭଳି ଭାବରେ ହୋଇପାରିବ ଏବଂ ତାହା ସହିତ ମଧ୍ୟ ବନ୍ୟା ନିୟନ୍ତ୍ରଣ କିଭଳି ଭାବରେ କରାଯାଇପାରିବ ସେଥିପାଇଁ ତାହାର ରୋଡ୍ ମ୍ୟାପ୍ ତିଆରି କରିବେ ଏବଂ ସେହି ଅନୁସାରେ ସରକାରକୁ ଦେଲେ ନିଶ୍ଚିତ ଭାବରେ ସରକାର ସବୁଦିନ ପାଇଁ କିଭଳି ଭାବରେ ବନ୍ୟା ନିୟନ୍ତ୍ରଣ ଭିତରେ ରହିପାରିବ ଏବଂ ବିଶେଷ କରିକି ଆପଣଙ୍କର ଯେଉଁ ସମୟରେ ପୂର୍ଣ୍ଣିମା ଆସୁଛି ବା ଜୁଆର ସେ ସମୟରେ ଯେଭଳି ଭାବରେ ମାଡ଼ି ଆସୁଛି ତାକୁ କିଭଳି ଭାବରେ
निरीक्षण करके तार आशु कौन पदक्षेप निपर एक जिलापाल समेत विभाग जो मैंने आसी वाटर रिसोर्स समस्त को यह बाबद निर्देश दि जाए मुशा करी निश्चित भाव जेहेतु वर्तमान सुधा आम ये बनारे जीरो काजुआल्टी अच्छी समस्त प्रकार सतर्कता अवलम्बन करापा से चौबीस घंटिया पहरा देवाई विभिन्न अधिकारी मानू से निजुक्ति करने परामर्श दि जाए मुशा करी निश्चित भाव खूब कम समय भितर अर्थात मत लगुच आउ गोटे दिन भितर यह स्वाभाविक अवस्था को आसो एवं परवर्ती पर्यायर जो साप कामुड़ा एवं आमर डायरिया ये जो हेबार संभावना थाई ताकु आडभांस किभली भाव में मोबिलाइज करतीपाई सी डीएम को परामर्श दि जाने तार उपयुक्त पदक्षेप ने जहाद्वारा कि संपूर्ण भाव में कंट्रोल को आसपार धन्यवाद। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।